ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବା ଲାଗିଛି। ଗୋଟିଏ କଥା ଯଦି କହିବା କଟକରେ ମଧ୍ୟ ଡବଲ ମର୍ଡର ଘଟଣାକୁ ନେଇ ରାଜ୍ୟରେ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଟକ ଜିଲ୍ଲା ମହଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ଆବାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ରାଜ୍ୟର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗରେ ଏବଂ ତାଙ୍କ ସାଥୀମାନେ ତାଙ୍କୁ ଆଉ ତାଙ୍କ ସାଥୀଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରିଛନ୍ତି ତାକୁ ବିରୋଧ କରି ଆଜି ଗଜପତି ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପାରଳାଖେମୁଣ୍ଡି ଥାନା ଘେରାଉ କରିଛି। ପାରଳାଖେମୁଣ୍ଡି ଯୁବ ମୋର୍ଚ୍ଚା ଆଜି ଆପଣମାନଙ୍କ ଆଗରେ ଦାବି ଜଣାଉଛି 302/506 ତୁରନ୍ତ ପ୍ରତାପ ଜେନାଙ୍କୁ ଗିରଫ କରାଯାଉ। ଯଦି 302/506 ପ୍ରତାପ ଜେନାଙ୍କୁ ଗିରଫ କରା ନଯିବ ତାହେଲେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏସ୍ପି ଅଫିସ୍ ଘେରାଉ କରାଇବ ଏବଂ ତା ପରବର୍ତ୍ତୀ ସମୟରେ ଡିଆଇଜି ଅଫିସ୍ ଘେରାଉ କରିବ। ଯେତେଦିନ ଯାଏ କ୍ରାଇମ୍ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ରାଜ୍ୟ ସରକାର ଗିରଫ ନ କରିବେ ସେତେଦିନ ଯାଏ ଆନ୍ଦୋଳନ ଚାଲୁ ରହିବ। ଯେଉଁ ପ୍ରକାର ଧାରଣା ଆମର ଆସୁଛି, ମାନେ ଲୋକମାନେ ଅନୁଭବ କରୁଛନ୍ତି, ଆଗାମୀ ଦିନରେ ବଙ୍ଗଳାଠୁ ନହେଲେ ଓଡ଼ିଶା ଆହୁରି ବଳି ପଡ଼ିବ। କାରଣ ବଙ୍ଗଳାରେ ଦିଦି ଯେଉଁ ପ୍ରକାର ହେଉଛନ୍ତି, ସେଠି ଯେଉଁ ପ୍ରକାର ସଂଖ୍ୟାଲଘୁ ତୁଷ୍ଟିକରଣ ନେଇ ଦିଦି ହେଉଛନ୍ତି, କିନ୍ତୁ ଏଇଠି ନବୀନ ସରକାର କ୍ଷମତା ଲାଳସା ପାଇଁ ଏ ପ୍ରକାର ବିରୋଧୀ ଦଳ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଲାଗିଛି, କିନ୍ତୁ ଏହା କେବେ ହେଲେ ମଧ୍ୟ ଏ ଓଡ଼ିଶାର ଜନସାଧାରଣ କେବେ ସଫଳ ହେବାକୁ ଦେବେ ନାହିଁ। ଡବଲ ମର୍ଡର କଟକରେ ହେଇଛି, କୁଳମଣି ବରାଳ ତାର ସହଯୋଗୀଙ୍କୁ ହେଇଛି, ଯଦ୍ୱାରା କି ଓଡ଼ିଶା ସାରା ଆମେ ତାର ସ୍ୱର ଉତ୍ତୋଳନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଜନସାଧାରଣ ଆମେ ସଚେତନ କରୁଛୁ। ଆଜି ତ ଆପଣ ଆମର ସଭାପତି ଯୁବମହା ସଭାପତି କହିଲେ, ଆଜି ହେଲା, ଆଜି ଥାନା ଘେରା ହେଲା, କାଲି ଏସ୍ପି ତାପରେ ଡିଜି ଅଫିସ୍ ଘେରା ହେବ। ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ଯେଉଁ ପ୍ରକାର ଆଇନ କାନୁନ ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହେଉଛି, ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଆଇନକୁ ହାତକୁ ନେବା ବାଧ୍ୟ ହେବୁ। ଆମର ଡିମାଣ୍ଡ ରହୁଛି ପଞ୍ଚାୟତରାଜ ମନ୍ତ୍ରୀ ଲା ମନ୍ତ୍ରୀଙ୍କୁ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରାଯାଉ, ଏନକ୍ୱାରିଟା ନିଷ୍ପକ୍ଷପାତରେ ମାନେ ଠିକ୍ ଭାବରେ କରିବା ପାଇଁ ଆମର ଡିମାଣ୍ଡ ରହିଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ପୁରା ମାନେ କରପ୍ସନ୍ରେ ବୁଡ଼ି ଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଆଜିକୁ 5,300 ପିଲା କିଡ଼୍ନାପ୍ ହୋଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ପିଲାର ବି ପତ୍ତା ମିଳୁନି। ଆମର ପୁରୀର କେସ୍ ମାନେ ଆପଣମାନେ ତ ଏବେ ଆମେ ମାସ 15 ଦିନ ହେଲା ଆନ୍ଦୋଳନ କରିଆସୁଛୁ ପୁରୀର କେସ୍ରେ। ପୁରୀର କେସ୍ରେ ଆସେମ୍ବଲି ବନ୍ଦ କରିଦେଲେ ତାଙ୍କେ, ତାପରେ ଆମେ ଷ୍ଟେଟ୍ ଲେଭେଲ୍ରେ ଗଭର୍ଣ୍ଣର ଆଗରେ ଧାରଣା ଦେଲୁ, ତାପରେ ତାଙ୍କର ଜିଲ୍ଲାରେ ଧାରଣା ଦେଲୁ, ନୟାଗଡ଼ ଜିଲ୍ଲାରେ ଧାରଣା ଦେଲୁ, ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ଧାରଣା ଦେଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆକ୍ସନ୍ କିଛି ନେଉନି। ଯେଉଁଠି କରପ୍ସନ୍ ଅଛି ସେଠି ନବୀନ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁଠି କରପ୍ସନ୍ ଅଛି ସେଠି ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ଅଛି। ନିଶ୍ଚିତ ଭାବରେ ଯାହା କହିବା ଓଡ଼ିଶାରେ ଗୋଟିଏ ପ୍ରକାର ଯଦି କହିବା ଆଇନ ଶୃଙ୍ଖଳା ବିଗିଡ଼ିବା ଲାଗିଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ ଓଡ଼ିଶା ସାରା ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।